नमस्कार मुनिहारिका सारा दिन खबर को आपन को स्वागत करुछि। वर्तमान नजर पकाइबा हेडलाइन्स। अर्चना नाग गिरफ्तारी को नहीं काहे की चुप, कमिश्नरेट पुलिस बड़बड़िया को चापरे चेपा भी खाकी पुलिस रो सूचना को परिवर्तन कहा गुप्ता पूछला पछला। कटक आठगड़े मदर महल अबकारी विभाग चढ़ाऊ पर ओडिशा देखला बेआईन मदर बनिया नष्ट करागला कोज और दृष्टिपद हेले गिरफ्तारी नहीं मिललानी स्पष्ट सूचना। बीसीसीआई हटे सौरव गांगुली जातीय गणमाध्यम जोरदार चर्चा को नहीं अध्यक्ष पाई सबुठ आगे रोजर किया। नासिक्रे भयंकर बस दुर्घटना नौ जीवंत दग्ध अनेक गुरुतर आहत कहले जात्री शोवा बेले चलता बस भीत भांगि नए आमर भी होता। आज देश पालला वायुसेना दिवस आकाशे प्रचंडर पराक्रम दम देखा फोर्ड सुप्रीम कोविंग प्रधानमंत्री दे शुभेच्छा। समलपुरी शाढ़ी को मिलला आंतर्जातीय स्वीकृति यूनेस्कोर टॉप 50 टेक्सटाइल्स रे स्थान पाइला ओडिशार बांधन मैडम बुणाकार और व्यवसायी भितर उत्साह। आसवा संपूर्ण खबर को दिनकू दिन बढ़ुची सस्पेन्स खोलुची गुमर ब्लाकमेलिंग अभियोग बहु चर्चित अर्चना नाग को नहीं थमुनी चर्चा राज्य और जातीय गणमाध्यम घन घन रिपोर्ट प्रकाश होभोगर लंबा तालिका थे भी पार्टी तुंडी दे बसी पुलिस जेउठी मारिबे हात सेइठी मिलिबे लोक साधारण लोक नुहंती हाई प्रोफाइल व्यक्ति ब्लाकमेलिंग अभियोग रे बहु चर्चित अर्चना नाग को नहीं सारा राज्य रे लोके एमिति किछि कहउछंती। अभियोग हेउछि अर्चना नाग कुआडे बड़ बड़ लोकन को हनी ट्राप रे फसाउथिले सेक्स स्कैंडल जरिया रे युवती चोकाउथिले आ अंतरंग मुहूर्तर फोटो को रेकर्ड करी ब्लाकमेल करउथिले। एने भुवनेश्वर खंडगिरी पुलिस तांकु गिरफ करिछि। राज्य और जातीय गणमाध्यम घन घन रिपोर्ट प्रकाश पाउछि हेले घटना विषय रे किछि कहुनी पुलिस। पुलिस कमिशनर सोमेन्द्र प्रियदर्शी कि डीसीपी प्रतीक सिंह मुह खोलू नहंती। अर्चनांक गिरफ्तारी खबर पर गायब खंडगिरी आईआईसी दयानिधि नायक एसीपी रजत राय भी मुह खोलू नहंती। मन हेउछि सते जेमिति घटना को चापी देबा को उद्यम करुछि कमिशनरेट पुलिस। अभियोग हेउछि अर्चनांक हनी ट्राप्रे बहु बड़ बड़िया लोक फसिछंती। अर्चनांक ब्लाकमेलिंग रो शिकार होई प्रबल टंका देइछंती। अक्षय परिजांक भली फिल्म प्रोड्यूसर भी तांक ब्लाकमेलिंग रो शिकार होइथिबा जणा पड़िछि। जेउ युवतींक सह परिडा बाबूंक अश्लील फोटो भाइराल होइथिला ता पछरे अर्चनांक हात थिबा जणा पड़िछि। हेले आश्चर्यर कथा पुलिस रो असंभव निरवता। एक कथा काहाकु अछपा नै जे अर्चनांक लिंक नेता व्यवसायी चलचित्र जगत सह थिला। जदि से भली ब्लाकमेल करुथिले तेबे हार शिकार बहु बड़ बड़िया होइथिबार आशंका बढ़ुछि। किछि पुलिस अफिसर भी कुआडे अर्चनांक सह भल संपर्क रखिथिले। एणु लोके कुहा कुई हेउछंती घटना को चापी देबाकु हेउछि उद्यम। जदि कहा कहा को ब्लाकमेलिंग करिछंती अर्चना तार खुलासा हुए तेबे कुआडे बहु बड़ बड़ लोकंक इज्जत चलीजिबो। एभली परिस्थिति सीपी डीसीपी एसीपी आईआईसी समस्त विचलित करुवा चर्चा होउछि। हाइदर एनकाउंटर ठारु आरंभ करी लूट राहजानी उपरे रोक लगाउथुबा आम कमिशनरेट पुलिस एबे कहा चापरे चेपा जणा पडुनी। बाहा बाहा नेउथुबा सीपी एबे बिवादियो केवल अर्चना मामलें निरवता और पुलिस आभिमुख्य पाई। सेपटे अर्चना स्वामी संपर्क कुआडे शासक दल सह रही एक आमे कहुनु फेसबुक रे से निजे ही लिखिछंती। शासक और विरोधी दल नेता फोटो भी रही। अर्चना भी एभली अनेक फोटो रे अछंती। ए सब कु देखिले चलचित्रर डाटी पिक्चर और डाटी पॉलिटिक्स कथा छाए मन को आसुची। आउ प्रश्न उठुची ओडिशा रे डाटी पिक्चर रो मधुचंद्रिका भितर फसी जाई कि कमिशनरेट पुलिस। ब्यूरो रिपोर्ट न्यूज 8 ओडिया। घर भितरे मदर बनिया जुआड़े देखिब सियाड़े खाली मद ही मद। ए घटना घटी कटक तिगिरिया थाना अंतर्गत भिरोड़ा गाँव में। खबर पाई अबकारी विभाग और पुलिस चोरा मद जबत कर। घर भितरे मदर बनिया जुआड़े देखिब सियाड़े खाली मद ही मद।
ଘର ଭିତରେ ଭାସୁଛି ମଦ, ତାଜା ଉପରୁ ଖସୁଛି ମଦ, ପାଣି ଟାଙ୍କିରେ ବି ମଦ, ମାଟି ଖୋଳିଲେ ସେଥିରୁ ବି ବାହାରୁଛି ମଦ, ଚାଳ ଆଟୁରୁ ଝରୁଛି ମଦ। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ବନ୍ୟା ପାଣି ପରି ଘର ଭିତରେ ମଦ ଲହରି ମାରୁଛି। ଆପଣମାନେ ମଦ ଚଢ଼ାଉର ଅନେକ ଦୃଶ୍ୟ ଦେଖିଥିବେ, ହେଲେ ଆମେ ଦେଖାଉଛୁ କିଛି ଏଭଳି ଦୃଶ୍ୟ ଯେଉଁଠି ଘରର ପ୍ରତିଟି କୋଣ ଅନୁକୋଣରେ ଖାଲି ଭାସି ଆସୁଛି ମଦ। ଏ ଦୃଶ୍ୟ ହେଉଛି କଟକ ତିଗିରିଆ ଥାନା ଅନ୍ତର୍ଗତ ଭିରୁଣା ଗାଁର। ବାହାରୁ ଦେଖିବାକୁ ଘରଟି ଭାରି ସୁନ୍ଦର, ହେଲେ କେହି ବିଶ୍ୱାସ ବି କରିପାରିବେ ନାହିଁ ଯେ ଏହି ସୁନ୍ଦର ଘର ଭିତରେ ଚାଲିଛି ମଦର କଳା କାରନାମା। ଘର ଭିତରେ ଗଢ଼ି ଉଠିଥିଲା ମଦର କୁଟୀର ଶିଳ୍ପ, ଯୁଆଡ଼େ ଆଖି ବୁଲାଇଲେ ସିଆଡ଼େ ଖାଲି ମଦ। ତେବେ ଖବର ଅବକାରୀ ବିଭାଗ କାନରେ ପଡ଼ିବା ପରେ ଜୋରଦାର ଚଢ଼ାଉ ଆରମ୍ଭ କରିଦିଆଯାଇଥିଲା। ଦେଶୀ ମଦର କୁଟୀର ଶିଳ୍ପ ପାଲଟିବା ବିରୁଡ଼ା ଗାଁରେ କଟକ ଅବକାରୀ ବିଭାଗ, ଆଠଗଡ଼ ଅବକାରୀ ବିଭାଗ ଓ ତିଗିରିଆ ପୋଲିସର ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଶହ ଶହ ଲିଟର ପୋଚ ଏବଂ ରନ୍ଧା ଦେଶୀ ମଦ ଜବତ କରାଯାଇଥିବା ବେଳେ ମଦ ପ୍ରସ୍ତୁତି ନିମନ୍ତେ ରଖାଯାଇଥିବା ସାମଗ୍ରୀକୁ ନଷ୍ଟ କରାଯାଇଛି। ବିରାଟ ଅଟ୍ଟାଳିକାମାନଙ୍କରେ ଛାତ ଉପରେ ପାଣି ଟାଙ୍କିର ଭ୍ରମ ସୃଷ୍ଟି କରି ଓ ମାଟି ତଳେ ଟାଙ୍କି ତିଆରି କରି ଏବଂ ଗୁପ୍ତ କୋଠରୀରେ ଅଭିନବ ଉପାୟରେ ପୋଚ ଗଚ୍ଛିତ ରଖିଥିବା ଚଢ଼ାଉ ବେଳେ ଜଣାପଡ଼ିଥିଲା। ତେବେ ମଦ ମାଫିଆମାନେ ଚଢ଼ାଉର ସୁରାଗ ପାଇ ଖସି ଯାଇଥିବା ଜଣାପଡ଼ିଛି। ତେବେ ଏହା ପଛରେ ଆନ୍ତଃରାଜ୍ୟ ମଦ ମାଫିଆଙ୍କର ମଧ୍ୟ ଲିଙ୍କ ଥିବା ପୋଲିସ ସନ୍ଦେହ କରୁଛି ଏବଂ ଏ ମଦ ସବୁ କେଉଁଠାକୁ ସପ୍ଲାଏ ହେଉଛି ତାର ମଧ୍ୟ ଛାନଭିନ କରୁଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, News8odia। ସୌରଭ ଗାଙ୍ଗୁଲିଙ୍କୁ ନେଇ ଚାଲିଛି ବଡ଼ ଚର୍ଚ୍ଚା। ବିସିସିଆଇ ପଦବୀରୁ ଓହରି ଯାଇପାରନ୍ତି ସୌରଭ ଗାଙ୍ଗୁଲି, ତାଙ୍କ ସ୍ଥାନରେ ରୋଜର ବିନି ବିସିସିଆଇ ଅଧ୍ୟକ୍ଷ ହେବେ ବୋଲି ଶୁଣିବାକୁ ମିଳୁଛି। ଗାଙ୍ଗୁଲିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଦୁଃଖ ଖବର, ବିସିସିଆଇ ପଦବୀରୁ ଓହରି ଯାଇପାରନ୍ତି ସୌରଭ ଗାଙ୍ଗୁଲି, ଯାହାକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। ତେବେ ବିସିସିଆଇ ବା ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ପଦ ଛାଡ଼ିପାରନ୍ତି ସୌରଭ ଏବଂ ତାଙ୍କ ସ୍ଥାନରେ ରୋଜର ବିନି ବିସିସିଆଇ ଅଧ୍ୟକ୍ଷ ହେବେ ବୋଲି ଶୁଣିବାକୁ ମିଳୁଛି। ପୂର୍ବ ସୂଚନାରୁ ଯାହା ଅନୁମାନ କରାଯାଉଥିଲା ଯେ ଗାଙ୍ଗୁଲିଙ୍କ ପରେ ବିସିସିଆଇ ସଭାପତି ପଦବୀରେ ବସିବେ ଜୟସା, ହେଲେ ଏବେ ରୋଜର ବିନିଙ୍କ ନାଁ ସାମ୍ନାକୁ ଆସିବା ପରେ ଏକ ନୂଆ ସମୀକରଣ ସୃଷ୍ଟି ହୋଇଛି। ତେବେ ଆସନ୍ତା ସପ୍ତାହରୁ ସେ ଏହି ପଦବୀରୁ ଓହ୍ଲାଇଯିବା ନେଇ ଶୁଣିବାକୁ ମିଳୁଛି। ବିସିସିଆଇର ସଭାପତି ତଥା ପୂର୍ବତନ କ୍ୟାପ୍ଟେନ୍ ହେଉଛନ୍ତି ସୌରଭ ଗାଙ୍ଗୁଲି, ଆଗାମୀ ସପ୍ତାହରୁ ସେ ଏହି ପଦବୀରୁ ଇସ୍ତଫା ଦେଇପାରନ୍ତି। ସେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ନିକଟରେ ବରିଷ୍ଠ ଅଧିକାରୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ଯେଉଁଥିରେ ପରବର୍ତ୍ତୀ ନିର୍ବାଚନ ପାଇଁ ଆଲୋଚନା କରାଯାଇଥିଲା। ଏହାସହ ଆସନ୍ତା ସପ୍ତାହରେ ଦିଲ୍ଲୀରେ ଏକ ବୈଠକ ଡକାଯିବ, ଏଥିରେ ନିର୍ବାଚନ ସମ୍ବନ୍ଧୀୟ ମତାମତ ରଖିବେ ମେମ୍ବର। ଅନ୍ୟପକ୍ଷେ ଆନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ବା ICC ଅଧ୍ୟକ୍ଷ ପଦ ପାଇଁ ଭାରତ ପକ୍ଷରୁ ଗାଙ୍ଗୁଲି ହୋଇଥାନ୍ତେ ପ୍ରାର୍ଥୀ, ଯାହାକୁ ନେଇ ଖୁବ୍ ସମ୍ଭାବନା ମଧ୍ୟ ଥିଲା। ତେବେ ବିସିସିଆଇ ଅଧ୍ୟକ୍ଷ ପଦ ପାଇଁ ଅକ୍ଟୋବର 18 ନିର୍ବାଚନ ହେବାକୁ ଥିଲାବେଳେ 11 ଓ 12 ତାରିଖରେ ଏହି ପ୍ରାର୍ଥୀପତ୍ର ଦାଖଲ କରାଯିବ। ତେବେ ଅକ୍ଟୋବର 14 ନାମାଙ୍କନ ପ୍ରତ୍ୟାହାରର ସମୟ ଧାର୍ଯ୍ୟ କରାଯାଇଛି। ଯଦି ରୋଜରଙ୍କ ବିଷୟରେ ଆଲୋଚନା କରିବା, ତେବେ 1983 ବିଶ୍ୱକପ୍ ବିଜେତା ଦଳର ଏକ ସଦସ୍ୟ ଥିଲେ ରୋଜର, ଏହାସହ ପୂର୍ବରୁ ବିସିସିଆଇର ସିଲେକ୍ସନ କମିଟିର ମଧ୍ୟ ମେମ୍ବର ରହିସାରିଛନ୍ତି। ବର୍ତ୍ତମାନ ଜୟସା ବୋର୍ଡର ସମ୍ପାଦକ ଥିଲାବେଳେ ରୋଜର ସଭାପତି ପଦବୀରେ ରହି ଆଗକୁ ଭଲ କାର୍ଯ୍ୟ କରିବେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, News8odia। ନାସିକରେ ଦେଖାଦେଇଛି ବସ୍ ଦୁର୍ଘଟଣା, ଧକ୍କା ପରେ ଲାଗିଛି ନିଆଁ, ଯେଉଁଥିରେ 12 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଦୁର୍ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପରିବାରକୁ 50,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। ତେବେ ବସ୍ଟିରେ ପ୍ରାୟ 30 ରୁ 35 ଯାତ୍ରୀ ଥିବାର ସୂଚନା ମିଳିଛି। ବସ୍ରେ ବସିଥିଲେ ସମସ୍ତ ଯାତ୍ରୀ, ଯିଏ ଯାହା ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅପେକ୍ଷା କରି ରହିଥିଲେ, ହେଲେ କିଏ ଜାଣିଥିଲା ବାଟରେ ମୃତ୍ୟୁ ଜଗି ବସିଛି ବୋଲି। ଚାହୁଁ ଚାହୁଁ କିଛି ସେକେଣ୍ଡରେ ବଦଳିଗଲା ସବୁ ଚିତ୍ର। ଦୁର୍ଭାଗ୍ୟବଶତଃ ବସ୍ଟି ଏକ ଟ୍ରକ୍ ସହ ଧକ୍କା ହୋଇଗଲା ଏବଂ ଦୁର୍ଘଟଣା ବି ଏତେ ଗଭୀର ଥିଲା ଯେ ବସ୍ଟି ବହୁ ଦୂରରେ ଛିଟିକି ପଡ଼ିଥିଲା। ତାପରେ ଦେଖୁ ଦେଖୁ ବସ୍ଟିରେ ନିଆଁ ଲାଗିଯାଇଥିଲା। ଯାତ୍ରୀମାନେ ପ୍ରାଣ ବିକଳରେ ବସ୍ରୁ ବାହାରିବାକୁ ଚେଷ୍ଟା କରିଥିଲେ, ହେଲେ ନିଆଁ ଏତେ ଭୟଙ୍କର ଥିଲା ଯେ ବସ୍ ମଧ୍ୟରେ ହିଁ 12 ଜଣ ଯାତ୍ରୀ ସେଥିରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ
ଏବଂ କିଛି ସମୟ ପାଇଁ ଆକାଶ ସମ୍ପୂର୍ଣ୍ଣ ଧୂଆମୟ ହୋଇଯାଇଥିଲା। ଏଭଳି ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରର ନାସିକରେ, ଯେଉଁଥିରେ ଏକ ଯାତ୍ରୀବାହୀ ବସ୍ରେ ନିଆଁ ଲାଗିଯିବା ଫଳରେ 12 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି ଏବଂ 20ରୁ ଅଧିକ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଦୁର୍ଘଟଣାର ଯଥାଶୀଘ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ମହାରାଷ୍ଟ୍ରର ନାସିକରେ ୟବତମାଳାଠାରୁ ମୁମ୍ବାଇ ଯାଉଥିଲା ଏହି ଯାତ୍ରୀବାହୀ ଲକ୍ଜୁରୀ ବସ୍। ବସ୍ଟିରେ ପ୍ରାୟ 30-35 ଜଣ ଯାତ୍ରୀ ଥିଲେ। ତେବେ ଦ୍ରୁତ ଗତି କାରଣରୁ ବସ୍ଟି ଏକ ଟ୍ରକ୍ ସହ ଧକ୍କା ହୋଇଯାଇଥିଲା ଏବଂ ଧକ୍କା ହେବା ପରେ ବହୁ ଦୂରରେ ଛିଟିକି ପଡ଼ିଥିଲା। ପରେ ବସ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା, ଫଳରେ ଏଥିରେ ଥିବା ଯାତ୍ରୀମାନେ ବାହାରିବାକୁ ଚେଷ୍ଟା କରିଥିଲେ କିନ୍ତୁ ବିଫଳ ହୋଇଥିଲେ। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଥିଲା। ଅଗ୍ନିକାଣ୍ଡରେ ଗୁରୁତର ହୋଇଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହାସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାଏ ସହାୟତା ରାଶି ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କ ପରିବାରକୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଦମ୍ ଦେଖାଇଲା ବାୟୁସେନା, ବାୟୁବୀରଙ୍କ ରଣକୌଶଳ ଦେଖିଲା ସାରା ଦେଶ। 90ତମ ଜାତୀୟ ବାୟୁସେନା ଦିବସରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ IAF ମୁଖ୍ୟ ତଥା ଏୟାର ମାର୍ଶାଲ VR ଚୌଧୁରୀ। କହିଲେ ଯୁବପିଢ଼ିଙ୍କ ପାଇଁ ବାୟୁସେନାରେ କ୍ୟାରିୟର ଗଢ଼ିବାର ଯଥେଷ୍ଟ ସୁଯୋଗ ରହିଛି। ଆକାଶରେ ବାୟୁସେନାର ଲଢୁଆ ବିମାନ, ବାୟୁବୀରଙ୍କ ରଣକୌଶଳ ଦେଖୁଛି ସାରା ଦେଶ। ଦମ୍ ଦେଖାଉଛି ଇଣ୍ଡିଆନ ଏୟାରଫୋର୍ସ, ଆକାଶରେ ପ୍ରଚଣ୍ଡ ପରାକ୍ରମ। ଆଜି ଜାତୀୟ ବାୟୁସେନା ଦିବସରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ଏହି ଅବସରରେ ବାୟୁସେନା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଏଥିରେ 3 ସେନା ତଥା ନୌସେନା, ସ୍ଥଳସେନା ଓ ବାୟୁସେନାର ମୁଖ୍ୟ ସାମିଲ ହୋଇଥିଲେ। ଏହି 90ତମ ଭାରତୀୟ ବାୟୁସେନା ଦିବସରେ ଚଣ୍ଡିଗଡ଼ର ଏୟାରଫୋର୍ସ ସେଣ୍ଟରଠାରେ ହୋଇଥିଲା ଏକ ଭବ୍ୟ କାର୍ଯ୍ୟକ୍ରମ। ପ୍ରତିବର୍ଷ ଅକ୍ଟୋବର 8 ଦିନ ପାଳନ ହୁଏ ଏୟାରଫୋର୍ସ ଡେ। ଏହି ଅବସରରେ ନିଜର ଦମ୍ ଦେଖାଇଛି ବୋଫର୍ସ, ମେଗ, ସୁଖୋଇ ଭଳି ଲଢୁଆ ବିମାନ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ IAF ମୁଖ୍ୟ ତଥା ଏୟାର ମାର୍ଶାଲ VR ଚୌଧୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାୟୁବୀର ଓ ସେମାନଙ୍କ ପରିବାରକୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଆଜିର ଯୁବପିଢ଼ିଙ୍କ ପାଇଁ ବାୟୁସେନାରେ କ୍ୟାରିୟର ଗଢ଼ିବାର ଯଥେଷ୍ଟ ସୁଯୋଗ ରହିଛି। IAF ନିଜ କାର୍ଯ୍ୟକ୍ରମ ତାଲିମ ପଦ୍ଧତିରେ ପରିବର୍ତ୍ତନ କରିଛି, ଯେଉଁଥିରେ ସଠିକ୍ ଜ୍ଞାନ ଓ କୌଶଳ ଯୋଡ଼ି ହୋଇଛି। ଏହା କେବଳ ସେମାନଙ୍କ ପାଇଁ ନୁହେଁ, ବରଂ ଆମ ପାଇଁ ବି ଏକ ବଡ଼ ଚ୍ୟାଲେଞ୍ଜ। ସେନାକୁ ସାହାଯ୍ୟ କରିବା ପାଇଁ ବ୍ରିଟିଶ ଶାସନ ଅମଳରେ 1932 ବାୟୁସେନା ପ୍ରତିଷ୍ଠା କରାଯାଇଥିଲା। ତେବେ ଆପଣ ଜାଣିଛନ୍ତି କି ବାୟୁସେନାରେ ଭର୍ତ୍ତି ହେବା ପାଇଁ କ'ଣ କରିବାକୁ ହେବ? UPSC ଦ୍ୱାରା ସମ୍ମିଳିତ ଥିବା CDS ପରୀକ୍ଷା ଦ୍ୱାରା କରାଯାଉଥିବା ଏୟାରଫୋର୍ସ କମନ୍ ଆଡମିସନ୍ ଟେଷ୍ଟ ଦେବାକୁ ପଡ଼ିଥାଏ, ଯାହାକି ସାଧାରଣତଃ ଏପ୍ରିଲ ଓ ସେପ୍ଟେମ୍ବର ମାସରେ ହିଁ କରାଯାଇଥାଏ, ଯାହା ପାଇଁ ପଞ୍ଜୀକରଣର ସମୟ ଡିସେମ୍ବରରୁ ଜାନୁଆରୀ ଏବଂ ମେରୁ ଜୁନ୍ ମାସରେ କରାଯାଇଥାଏ। ପରୀକ୍ଷାର୍ଥୀମାନଙ୍କୁ ମୁଖ୍ୟତଃ ଗଣିତ ଓ ଭୌତିକ ବିଜ୍ଞାନରେ ଜ୍ଞାନ ଥିବା ଦରକାର। ଏହାସହ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା +2 ଥିବା ଦରକାର। ଏହା ବ୍ୟତୀତ ସେମାନଙ୍କ ବୟସ 20-24 ମଧ୍ୟରେ ଥିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିହାରରେ ବାଘ ଆତଙ୍କ, ନରରାକ୍ଷସ ପାଲଟିଛି ବାଘ, ଏକାବେଳେ ନେଇଛି ମା ପୁଅଙ୍କ ଜୀବନ। 48 ଘଣ୍ଟା ମଧ୍ୟରେ 4 ଜଣଙ୍କୁ ମାରିସାରିଲାଣି ଏହି ନରରାକ୍ଷସ। ତେବେ ଏହାକୁ ମିଶାଇ ବିହାରରେ ମୋଟ 7 ଜଣଙ୍କର ଶିକାର ହୋଇଗଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ବନ ବିଭାଗ। ବାଘକୁ କାବୁ କରିବାକୁ ଚାଲିଛି ପ୍ରସ୍ତୁତି। ବିହାରରେ ବାଘ ଆତଙ୍କ, ନରରାକ୍ଷସ ପାଲଟିଛି ବାଘ, ଏକାବେଳେ ନେଇଛି ମା ପୁଅଙ୍କ ଜୀବନ। 48 ଘଣ୍ଟା ମଧ୍ୟରେ 4 ଜଣଙ୍କୁ ମାରିସାରିଲାଣି ଏହି ବାଘ। ତେବେ ଏହାକୁ ମିଶାଇ ବିହାରରେ ମୋଟ 7 ଜଣଙ୍କର ଶିକାର ହୋଇଗଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ବନ ବିଭାଗ। ସୂଚନା ମୁତାବକ ବିହାରର ଚମ୍ପାରନ୍ ଜିଲ୍ଲାରେ ଏକ ପନିପରିବା କ୍ଷେତରେ ମା ପୁଅ 2 ଜଣ କାମ କରୁଥିଲେ। ପାଖ ଆଖୁ କ୍ଷେତରେ ଲୁଚି ରହିଥିଲା ବାଘଟି, ଠିକ୍ ମୌକା ଦେଖି ମା ପୁଅଙ୍କ ଉପରକୁ ଆକ୍ରମଣ କରିଥିଲା। ସେମାନଙ୍କୁ ମାରିସାରିବା ପରେ ଆଖୁ କ୍ଷେତକୁ ଟାଣି ନେଇଥିଲା। ପରେ ଗାଁ ଲୋକଙ୍କ ପାଟି ଶୁଣିଲା ପରେ ବାଘ ସେଠୁ ପଳାଇଥିଲା। ମହିଳାଙ୍କ ନାଁ ବବିତା ଓ ସେ 32 ବର୍ଷର ବୋଲି ଜଣାପଡ଼ିଛି। ସେହିପରି ତାଙ୍କ ପୁଅର ନାଁ ଶିଭମ୍ ଥିବାବେଳେ ତାଙ୍କ ବୟସ 7 ବର୍ଷ ରହିଛି।
ତେବେ ଏହି ଘଟଣାକୁ ମିଶାଇ ସେହି ଅଞ୍ଚଳରେ ମୋଟ 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ବାଘର ଆତଙ୍କକୁ ନେଇ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସବୁବେଳେ ତାଙ୍କ ମନରେ ଡର ଲାଗି ରହୁଛି, କାଳେ ବାଘ ଆସିଯିବନି ତ, କାରଣ ଏହି ଅଞ୍ଚଳ ହେଉଛି ନେପାଳ ଓ ଉତ୍ତରପ୍ରଦେଶର ସୀମାକୁ ଲାଗିଛି। ତେବେ ଚମ୍ପାରନ୍ର ଏହି ବିଟିଆର୍ ଅଞ୍ଚଳ ହେଉଛି ଏହି ସୀମାର ଗୋଟିଏ ପାଖାପାଖି ସ୍ଥାନ, ଯେଉଁଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ବାଘ ରହୁଥିବା ଅନୁମାନ କରାଯାଉଛି। କିନ୍ତୁ ବାଘମାନେ ସାଧାରଣତଃ ମନୁଷ୍ୟ ପ୍ରବଣ ଜାଗାକୁ ବେଶୀ ଯାଆନ୍ତି ନାହିଁ, କିନ୍ତୁ ଏହି ନରବକ୍ଷୀ ବାଘ ଆତଙ୍କରେ ଏବେ ରାତିରେ ଶୋଇପାରୁନାହାନ୍ତି ଗାଁ ଲୋକେ। ତେବେ ଏହି ନରବକ୍ଷୀ ବାଘକୁ ଧରିବା ପାଇଁ ଲାଗି ପଡ଼ିଛି ବନ ବିଭାଗ। ତା ହତ୍ୟା ପାଇଁ ପଶୁ ମାଂସ ରଖି ଜାଲ ବିଛା ଯାଉଛି। ଏନେଇ ଏକ 7 ଜଣିଆ ଟିମ୍ ଗଠନ କରାଯାଇଛି। ତେବେ ଗୋଟିଏ ପରେ ଗୋଟିଏ ଲୋକଙ୍କ ଜୀବନ ଯାଉଥିବା ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି ଗାଁ ଲୋକେ। ଏନେଇ ସେମାନେ ବନ ବିଭାଗ ଉପରେ ଖୁବ୍ ବର୍ଷିଛନ୍ତି। ତେବେ ଏହି ନରବକ୍ଷୀ ବାଘକୁ କାବୁ ନ କଲେ ଏମିତି ବହୁ ନିରୀହ ଲୋକଙ୍କ ଜୀବନ ଚାଲିଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର, ୟୁନେସ୍କୋର ଆଇକନିକ୍ ହେରିଟେଜ୍ ବୟନ ତାଲିକାରେ ସ୍ଥାନ ପାଇଲା ସମ୍ବଲପୁରୀ ବାନ୍ଧ ଶାଢ଼ୀ। ଓଡ଼ିଶାରୁ 5ଟି ପ୍ରଡକ୍ଟ ଶିଳ୍ପକୁ ମିଳିଲା ବିଶ୍ୱମାନ୍ୟତା, ଯାହା ସମସ୍ତ ଓଡ଼ିଆଙ୍କ ପାଇଁ ଏକ ଗର୍ବର ବିଷୟ, ଏବଂ ତା ମଧ୍ୟରେ ସମ୍ବଲପୁରୀ ବାନ୍ଧ ଶାଢ଼ୀ ଥିବାରୁ ଏଥିରେ ଖୁସି ବ୍ୟକ୍ତ କରିଛନ୍ତି ବୁଣାକାର ଓ ବ୍ୟବସାୟୀ। ବିଶ୍ୱ ଦରବାରରେ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ସେ କଳା ସାହିତ୍ୟ ହେଉ, ପାରମ୍ପରିକ କାରୁକାର୍ଯ୍ୟ, ଓଡ଼ିଆ ଖାଦ୍ୟ ତଥା ଜଗନ୍ନାଥ ସଂସ୍କୃତିର ମଧ୍ୟ ରହିଛି ଏକ ବିଶେଷ ସ୍ଥାନ। ତେବେ ଆଜି ସେହି ତାଲିକାରେ ଯୋଡ଼ି ହୋଇଛି ଆଉ ଏକ ନାଁ, ଆମେ କହୁଛୁ ସମ୍ବଲପୁରୀ ବାନ୍ଧ ଶିଳ୍ପ, ଯାହାବେ ସାମିଲ ହୋଇଛି ୟୁନେସ୍କୋର ଆଇକନିକ୍ ହେରିଟେଜ୍ ବୟନ ତାଲିକାରେ, ଯାହା ଓଡ଼ିଶାବାସୀଙ୍କ ପାଇଁ ଆଣିଦେଇଛି ଖୁସିର ଖବର। କେବଳ ଏତିକି ନୁହେଁ, ଓଡ଼ିଶାରୁ 5ଟି ବୟନ ଶିଳ୍ପକୁ ମଧ୍ୟ ମିଳିଛି ବିଶ୍ୱ ମାନ୍ୟତା, ଯାହା ସମସ୍ତ ଓଡ଼ିଆଙ୍କ ପାଇଁ ଏକ ଗର୍ବର ବିଷୟ ପାଲଟିଛି, ଏବଂ ତା ମଧ୍ୟରେ ସମ୍ବଲପୁରୀ ବାନ୍ଧ ଶାଢ଼ୀ ଥିବାରୁ ଏଥିରେ ଖୁସି ବ୍ୟକ୍ତ କରିଛନ୍ତି ବୁଣାକାର ଓ ବ୍ୟବସାୟୀ। ତେବେ ଆପଣ ଜାଣିଛନ୍ତି କି କ'ଣ ଏହି ବାନ୍ଧ ଶାଢ଼ୀ? ସମ୍ବଲପୁରୀ ବାନ୍ଧ ଶାଢ଼ୀ ହେଉଛି ଏକ ପାରମ୍ପରିକ ହସ୍ତତନ୍ତ, ଯେଉଁଥିରେ ବୁଣା ପୂର୍ବରୁ ବୁଣା ଏବଂ ବୁଣା ବନ୍ଧା ହୋଇଥାଏ। ଏହା ଓଡ଼ିଶାର ସମ୍ବଲପୁର, ବରଗଡ଼, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାରେ ଉତ୍ପାଦିତ ହୋଇଥାଏ। ଏହି ଶାଢ଼ୀର ଲମ୍ବ ପ୍ରାୟ 4-9 ମିଟର ହୋଇଥାଏ। ସମ୍ବଲପୁରୀ ବାନ୍ଧ ଶାଢ଼ୀଗୁଡ଼ିକ ତାର ଶଙ୍ଖ, ଚକ୍ର, ଫୁଲ ପରି ପାରମ୍ପରିକ କାରୁକାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। କେବଳ ରାଜ୍ୟ ବୋଲି ନୁହେଁ, ଦେଶ ତଥା ବିଦେଶରେ ମଧ୍ୟ ଏହି ଶାଢ଼ୀର ରହିଛି ବେଶ୍ ଚାହିଦା। ତେବେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ ପ୍ରାୟତଃ ସମସ୍ତ ମହିଳା ପସନ୍ଦ କରିଥାନ୍ତି, ମାତ୍ର ବର୍ତ୍ତମାନ କଞ୍ଚାମାଲର ଅଭାବ ହେଉ ଅଥବା ସରକାରୀ ଉଦାସୀନତା କାରଣରୁ ହେଉ, ଏହି ବୟନଶିଳ୍ପ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଉଚିତ ପାରିଶ୍ରମିକ ମିଳୁନଥିବାରୁ ଅନେକ ବୁଣାକାର ଏଥିରେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି, ଆଉ ଏତିକିବେଳେ ୟୁନେସ୍କୋର ଏଭଳି ମାନ୍ୟତା ଦ୍ୱାରା ଅନନ୍ୟ ଓ ଐତିହ୍ୟ ସମ୍ପନ୍ନ ବୟନର ପୁନରୁଦ୍ଧାର ହୋଇପାରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୁଲେଟିନ୍ ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ଅର୍ଚ୍ଚନା ନାଗ ଗିରଫଦାରୀକୁ ନେଇ କାହିଁକି ଚୁପ୍? କମିଶନରେଟ୍ ପୁଲିସ ବଡ଼ବଡ଼ିଆଙ୍କ ଚାପରେ ଚେପା ବି ଖାକି, ପୁଲିସର ସୂଚନାକୁ ପରିବର୍ତ୍ତନ। କଟକ ଆଠଗଡ଼ରେ ମଦର ମହଲ, ଅବକାରୀ ବିଭାଗ ଚଢ଼ାଉ ପରେ ଓଡ଼ିଶା ଦେଖିଲା ବେଆଇନ ମଦର ବନ୍ୟା, ନଷ୍ଟ କରାଗଲା ଭୋଜ ଓ ଦେଶୀପଦ, ହେଲେ ଗିରଫଦାରୀ ନେଇ ମିଳିଲାନି ସ୍ପଷ୍ଟ ସୂଚନା। ବିସିସିଆଇରୁ ହଟିବେ ସୌରଭ ଗାଙ୍ଗୁଲି, ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚାକୁ ନେଇ ଅଧ୍ୟକ୍ଷ ପାଇଁ ସବୁଠୁ ଆଗରେ ରୋଜର ଫିଲ୍ମ। ନାସିକରେ ଭୟଙ୍କର ବସ୍ ଦୁର୍ଘଟଣା, 9 ଜୀବନ୍ତ ଦଗ୍ଧ, ଅନେକ ଗୁରୁତର ଆହତ କହିଲେ ଯାତ୍ରୀ ଶୋଇଥିବା ବେଳେ ଜୟଲାଭ, ବିଦ ଭାଙ୍ଗିନଥିଲେ ଆମର ବି ହୋଇଥାନ୍ତା। ଆଜି ଦେଶ ପାଳିଲା ବାୟୁସେନା ଦିବସ, ଆକାଶରେ ପ୍ରଚଣ୍ଡର ପରାକ୍ରମ, ଦମ୍ ଦେଖାଇଲା ଫୋର୍ୱାର୍ଡ ସୁପ୍ରିମ୍ କୋବିଂ, ପ୍ରଧାନମନ୍ତ୍ରୀ ଦେଲେ ଶୁଭେଚ୍ଛା। ସମ୍ବଲପୁରୀ ଶାଢ଼ୀକୁ ମିଳିଲା ଆନ୍ତର୍ଜାତୀୟ ସ୍ୱୀକୃତି, ୟୁନେସ୍କୋର ଟପ୍ 50 ଟେକ୍ସଟାଇଲ୍ସରେ ସ୍ଥାନ ପାଇଲା ଓଡ଼ିଶାର ବାନ୍ଧ ପ୍ରଡକ୍ଟ, ବୁଣାକାର ଓ ବ୍ୟବସାୟୀଙ୍କ ଭିତରେ ଉତ୍ସାହ। ଆଜି ତ ସମୟ ହୋଇଯାଇଛି ସାରାଦିନ ଖବରକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବ୍ସାଇଟ୍ www.news8odia.com, ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।